My dear student, welcome to BS Study Point. ଆଜି ଆମେ ଗଣତନ୍ତ୍ର ବିଷୟରେ ଆରମ୍ଭ କରିବା। ଗଣତନ୍ତ୍ରର ଅର୍ଥ ବିଷୟରେ ଆମେ ଜାଣିବା। ଗଣତନ୍ତ୍ର ଅର୍ଥ ବିଷୟରେ ଆଜି ଆମେ ଜାଣିବା। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି, ଯାହା ଡେମସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ଡେମସ୍ର ଅର୍ଥ ଲୋକ ଓ କ୍ରାସିଆର ଅର୍ଥ କ୍ଷମତା। ତେଣୁ ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ବା ଜନସାଧାରଣମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଶାସନ ବ୍ୟବସ୍ଥା ବା ସରକାର ଜନମତ ଉପରେ ପ୍ରତିଷ୍ଠିତ। ଫରାସୀ ଦାର୍ଶନିକ ରୁଷୋଙ୍କ ଚିନ୍ତାଧାରା ଅନୁସାରେ ଗଣତନ୍ତ୍ରରେ ଜନତାର ବାଣୀକୁ ଈଶ୍ୱରଙ୍କ ବାଣୀ ସହ ସମାନ ବୋଲି ବିବେଚନା କରାଯାଏ। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର, ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର ବାସ୍ତବରେ ସମୁଦାୟ ଲୋକଙ୍କ ସେହି ଶାସନ, ଅଧିକ କିମ୍ବା କମକୁ ବୁଝାଏ ନାହିଁ, ଯାହା ସେମାନେ ମତଦାନ ବଳରେ ନିଜ ସାର୍ବଭୌମତ୍ୱ ଇଚ୍ଛାର ପରିପ୍ରକାଶ ଦ୍ୱାରା ପ୍ରତିଷ୍ଠା କରନ୍ତି। ପ୍ରଫେସର ଡାଇସ୍ଙ୍କ ଦୃଷ୍ଟିରେ ଗଣତନ୍ତ୍ର ହେଉଛି ଏକ ସରକାର, ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ଜନସଂଖ୍ୟାର ବହୁଳାଂଶ ନେଇ ଗଠିତ। ତାପରେ ଗଣତନ୍ତ୍ର ଅତି ସରଳ ଓ ସର୍ବାଧିକ ଜନପ୍ରିୟ ସଂଜ୍ଞା ପ୍ରଦାନ କରିବାକୁ ଯାଇ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, "ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର।" Democracy is government of the people, by the people and for the people. One minute, for the people. କିନ୍ତୁ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଦୃଷ୍ଟିରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ, ବରଂ ଏହା ବହୁ ଲୋକଙ୍କ ଦ୍ୱାରା ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ ବ୍ୟବସ୍ଥା ଅଟେ। ଆଦ୍ୟ ଅବସ୍ଥାରେ ଗଣତନ୍ତ୍ରର ମୁଖ୍ୟ ଏକ ରାଜନୈତିକ ସିଦ୍ଧାନ୍ତ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଗୌରବମୟ ବିପ୍ଳବରେ ବିଶେଷ ଅଧିକ ବିକଶିତ ହୋଇଥିଲା। ଏଇଟା ମନେ ରଖିଥାଅ, ଏଇଟା ଏକ୍ଜାମରେ ଇମ୍ପୋର୍ଟାଣ୍ଟ ପଡ଼ିବ। ସମୟରେ ଅଷ୍ଟାଦଶ ଶତାବ୍ଦୀରେ ଆମେରିକା ସ୍ୱାଧୀନତା ଘୋଷଣା ହୋଇଥିଲା। କେବେ ଆମେରିକା ସ୍ୱାଧୀନ ଘୋଷଣା ହୋଇଥିଲା ନା 1776। ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା ନା 1789। ତାପରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ କେବେ ହୋଇଥିଲା ନା 1688ରେ। ତାପରେ ଊନବିଂଶ ଶତାବ୍ଦୀରେ ସମାଜବାଦୀ ତଥା ସାମ୍ୟବାଦୀ ଚିନ୍ତାଧାରାର ଉଦୟ ଏବଂ ବିଂଶ ଆଫ୍ରିକା, ଲାଟିନ୍ ଆମେରିକା ପରାଧୀନ ଦେଶ ସମାଜବାଦ କବଳ ଉପନିବେଶବାଦରୁ ମୁକ୍ତ ହୋଇ ସ୍ୱାଧୀନ ତଥା ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେବା, ଅନ୍ୟମାନଙ୍କ ସହ ସମାନତା ଲାଭ କରିବା ଓ ଏକବିଂଶ ଶତାବ୍ଦୀର ସୁବିଧା ଜଗତୀକରଣ, ଉଦାରୀକରଣ ପ୍ରାରବ୍ଧ ହେବା ଗଣତନ୍ତ୍ର ଆଗୁସା କରାଇଛି। ଗ୍ରୀକ୍ ମାନଙ୍କର ନଗର ରାଷ୍ଟ୍ର ବ୍ୟବସ୍ଥାରେ ବାସ୍ତବରେ ଗଣତନ୍ତ୍ର ରୂପେ କାର୍ଯ୍ୟ କରୁଥିଲା। ରୋମୀୟମାନେ ସମାନ ଓ ସର୍ବୋଚ୍ଚ ଆଇନର ଅଧିକାରୀ। ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଗଣତନ୍ତ୍ର ଶାସ୍ତ୍ରୀୟ ଉଦାରବାଦୀ ତତ୍ତ୍ୱ ବଳବତ୍ତର ଥିଲା। ସରକାର ଓ ସାର୍ବଜନିକ ମତଦାନ। ସରକାର, ସାର୍ବଜନିକ ମତଦାନ, ଇମ୍ପୋର୍ଟାଣ୍ଟଟା ଏଇ ଇମ୍ପୋର୍ଟାଣ୍ଟଟା ମନେ ରଖିଥିବ। ଯଦି ଆଜିର ସେସନ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। କମେଣ୍ଟ କରିବାକୁ ଭୁଲିବ ନାହିଁ।